ଓଲିଉଡ୍ ର ବରିଷ୍ଠ ଅଭିନେତା ବିଜୟ ମହାନ୍ତିଙ୍କ ପରଲୋକ, ଜାଣନ୍ତୁ କ'ଣ ଥିଲା ମୃତ୍ୟୁର କାରଣ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ନିହାତି ଭାବେ ଦେଖନ୍ତୁ, ଆପଣମାନେ ସବୁକିଛି ଜାଣିପାରିବେ। ଏବଂ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ନିହାତି ଭାବେ ପ୍ରେସ୍ କରନ୍ତୁ। ଆଉ ଯଦି ଆପଣମାନେ ଚାହୁଁଛନ୍ତି ବିଜୟ ମହାନ୍ତି ସ୍ୱର୍ଗାୟୀ ହୁଅନ୍ତୁ, ବିଜୟ ମହାନ୍ତିଙ୍କୁ ଆପଣ ଭଲ ପାଉଥିଲେ, ତେବେ ଭିଡ଼ିଓ ଗୋଟିଏ ଲାଇକ୍ କରନ୍ତୁ। ତ ଚାଲନ୍ତୁ ଆଜିର ଭିଡ଼ିଓକୁ ଏଠି ଷ୍ଟାର୍ଟ କରିବା। ତ ବିଜୟ ମହାନ୍ତି 1950 ମସିହାରେ କେନ୍ଦ୍ରାପଡ଼ା ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ ଏବଂ ଓଡ଼ିଶାର ମୟୂରଭଞ୍ଜର ବାରିପଡ଼ାଠାରେ ପାଳିତ ହୋଇଥିଲେ। ସେ ନାସିରୁଦ୍ଦିନ ଶାହା, ରାଜା ବାବର, ଓମ୍ ପୁରୀ ଇତ୍ୟାଦି ସହପାଠୀମାନଙ୍କ ସହ NSDରୁ ସଫଳତାର ସହ ପାସ୍ କରିଥିଲେ। ସେ ପ୍ରେକ୍ଷାଳୟରେ ଅଭିନୟ କରିଥିଲେ ଏବଂ 1975 ପର୍ଯ୍ୟନ୍ତ ଦିଲ୍ଲୀରେ ରହିଥିଲେ। ଓଡ଼ିଶାକୁ ଫେରିବା ପରେ ସେ ନାଟକ ନିର୍ଦ୍ଦେଶନାରେ ନିଜକୁ ଉତ୍ସର୍ଗ କରିଥିଲେ। 1977 ମସିହାରେ ସେ ଚିଲିକାର ସ୍ୱର ଚଳଚ୍ଚିତ୍ର ସହିତ ଓଡ଼ିଶାର ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରିରେ ନିଜର କ୍ୟାରିୟର ଆରମ୍ଭ କରିଥିଲେ, ଯାହା ସେହି ବର୍ଷ ପାଇଁ ଜାତୀୟ ପୁରସ୍କାର ଲାଭ କରିଥିଲେ। ପ୍ରାରମ୍ଭରେ ତାଙ୍କୁ ମୁଖ୍ୟତଃ ନକାରାତ୍ମକ ଭୂମିକା ପାଇଁ ଚୟନ କରାଯାଇଥିଲା। ବର୍ତ୍ତମାନ ସେ ଆଉ ଆମ ଗ୍ରହଣରେ ନାହାନ୍ତି, ଆମ ପ୍ରିୟ ପୁରୁଣା ହିରୋ ବିଜୟ ମହାନ୍ତି। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ସେ ନିଜେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ସେ ଗତ କିଛି ଦିନ ହେବ ଅସୁସ୍ଥ ଥିଲେ। ବିଜୟ ମହାନ୍ତିଙ୍କ ଜନ୍ମ ହୋଇଥିଲା 8 ଅପ୍ରିଲ 1950 ମସିହା ଏବଂ ମୃତ୍ୟୁ ହୋଇଛି 20 ଜୁଲାଇ 2020। ଓଡ଼ିଆ ସିନେମାର ଜଣେ ଚଳଚ୍ଚିତ୍ର ଅଭିନେତା ଥିଲେ। ସେ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ମଧ୍ୟ ପାଇଛନ୍ତି। 70 ବର୍ଷ ବୟସରେ ଶାରୀରିକ ଅସୁସ୍ଥତା ସମସ୍ତଙ୍କର ହୋଇଥାଏ, ତାଙ୍କର ମଧ୍ୟ ହୋଇଥିଲା। ବର୍ତ୍ତମାନ ସେ ସେଇ ଅସୁସ୍ଥତା ଯୋଗୁଁ ହିଁ ଆମକୁ ଛାଡ଼ି ଚାଲିଯାଇଛନ୍ତି। ବର୍ତ୍ତମାନ କିଛି ଦିନ ହେଲା ହାଇଦ୍ରାବାଦର ଏକ ଘରୋଇ ହସ୍ପିଟାଲରେ ସେ ତାଙ୍କର ଯେଉଁ ଘରୋଇ ହସ୍ପିଟାଲ ଥିଲା ସେ ଘରୋଇ ହସ୍ପିଟାଲରେ ଆଡ଼ମିଟ୍ ହୋଇଥିଲେ। ବର୍ତ୍ତମାନ ସେ କିଛି ଦିନ ହେଲା ଓଡ଼ିଶାର ଜନ୍ମଦିନ ଭୂମିକୁ ପୁଣି ଫେରି ଆସିଥିଲେ, ଓଡ଼ିଶାର ଘରୋଇ ହସ୍ପିଟାଲକୁ ଫେରି ଆସିଥିଲେ। ବର୍ତ୍ତମାନ ଭୁବନେଶ୍ୱର ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ସେହି ଘରୋଇ ହସ୍ପିଟାଲରେ ହିଁ ମୃତ୍ୟୁବରଣ କରିଛନ୍ତି ବିଜୟ ମହାନ୍ତି। ତ ଏ ଥିଲା ଆଜିର ଭିଡ଼ିଓ, ଆଉ କିଛି ନୁହେଁ। ଯଦି ପସନ୍ଦ ଆସିଲା ଭିଡ଼ିଓକୁ ଲାଇକ୍, ସେୟାର୍, କମେଣ୍ଟ କରିବେ। ରହୁଛି, ଧନ୍ୟବାଦ।